ଓଡ଼ିଶାରେ ମଧ୍ୟ ସରକାର ଏ ମଦ ଦୋକାନ ବା ମଦ ବାର୍ ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାଠାରେ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଏହା ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ହିନ୍ଦୁ ସମାଜକୁ ଇଏ ଗୋଟେ ଆବେଗର ପ୍ରଶ୍ନ ନିଶ୍ଚିତ ଭାବରେ। ସେଦିନ ଦେଶର ବିଭିନ୍ନ ରାଜ୍ୟ ଏ କଥାକୁ କୋଉଠି ଛୁଟି ଘୋଷଣା ତ ଏବଂ ସମସ୍ତେ ପ୍ରାୟ ସେଦିନ ମଦ ଦୋକାନ ବା ନିଶା ଦ୍ରବ୍ୟକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଘୋଷଣା କରିସାରିଛନ୍ତି। କିନ୍ତୁ ଆମେ ଆଶା ରଖିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଏ କଥାକୁ ରଖିବୁ, କାରଣ ସାଧାରଣ ଏ କଥା ବି ଦାବି ହେଲାଣି ଯେ ସାଧାରଣ ଲୋକ ଚାହୁଁଛନ୍ତି ଯେ ସେ ଦିନକୁ ଏକ ପୁଣ୍ୟ ଏବଂ ପବିତ୍ର ଦିନ ଭାବରେ କରିବା ମାନେ ପାଳନ କରିବା ପାଇଁ। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ସରକାର ଇ ମଦ ଦୋକାନ ବା ମଦ ବାର୍ ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ରାଜ୍ୟ ସରକାର ବନ୍ଦ କରିବେ। ଅନ୍ୟ ପକ୍ଷରେ ମଧ୍ୟ ସାଧାରଣରେ ସେଦିନକୁ ଛୁଟି ଘୋଷଣା କରିବା ପାଇଁ ଏବଂ ଯେଉଁ ଦାବି ଉଠୁଛି ତାହାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା ଉଚିତ ଏବଂ ନିଶ୍ଚିତ ଭାବରେ ଇଏ ଜନସାଧାରଣଙ୍କର ଆବେଗ ପ୍ରତି ରାଜ୍ୟ ସରକାର ସମ୍ମାନ ପ୍ରଦର୍ଶନ କରିବା ସହିତ ସେ ଦିନକୁ ମଧ୍ୟ ରାଜ୍ୟ ସରକାର ଏ କଥାକୁ ପାଳନ କରିବାର ଆବଶ୍ୟକତା ରହିଛି।